ভাবরে ভাবরে ভাগবত वासुदेवाय ओं नमो भगवते गुरुदेवाय ओं नमः भगवते शिशु अनंताय हे कृष्ण करुणा सिंधु दीनबंधु जगतपते गोपेश गोपिका कांत राधाकांत नमोस्तुते जय शिशु अनंत राजा राम जय सत्य सनातन कल किराम जय शिशु अनंत राजा राम जय सत्य सनातन कल किराम जय शिशु अनंत राजा राम जय सत्य सनातन कल किराम जय शिशु अनंत राजा राम जय सत्य सनातन कल किराम जय शिशु अनंत राजा राम जय सत्य सनातन कल किराम जय शिशु अनंत राजा राम जय सत्य सनातन कल किराम मदीय प्राणेश्वर प्राणवल्लभ सर्ववतार सार कोटि मन्मथ मथित मुरीष्टदेव भगवान क्षीरा विषयी शिशुनंदर अभयचरण बिंदुरे गुरुदेव विश्व प्रेमी बलियांकर अभयचरण बिंदुरे एवं अगणित श्रोता माने एवं अगणित गुरुजन माने ए सेवक से भगवत स्वरूपी ଭଗବତ କୃପାକୁ ଆଧାର କରି ଆପଣମାନେ ଯେଉଁ ଭାଗବତର କଥା ଶ୍ରବଣ କରୁଛନ୍ତି ଭାବରେ ଭାଗବତ ଆପଣଙ୍କୁ ଏ ସେବକ ପ୍ରଣାମ ନିବେଦନ କରୁଛି ଏବଂ ଯୁବପିଢ଼ିମାନଙ୍କୁ ଶୁଭେଚ୍ଛା ପ୍ରଦାନ କରୁଛି ଜୀବନ ଏତେ ଛୋଟ ଆପଣମାନେ ଭଲ ଭାବରେ ଜାଣିଥିବେ ଯେତେବେଳେ ଆମକୁ ଆମ ଜୀବନରେ ଆନନ୍ଦ ମିଳେ ଆନନ୍ଦ ଚଟାପଟ ପଳାଏ କେତେବେଳେ ଜାଣି ହୁଏନି କିନ୍ତୁ ସେଇ ଜୀବନରେ ଯେତେବେଳେ ଦୁଃଖ ଆସିକି ପହଞ୍ଚିଯାଏ ନା ବହୁତ କଷ୍ଟ ଲାଗେ ଏବଂ ସମୟ କିଛି କ୍ଷଣ କ୍ଷଣ ସମୟ ଚାଲିଯିବ କିଭଳି ଆମକୁ ଲାଗେ ଯେମିତି ଗୋଟେ ଗୋଟେ ଯୁଗ ଚାଲିଯାଉଛି କିନ୍ତୁ ଦୁଃଖ ଆସିବ ସୁଖ ଆସିବ ଏଇ ସୁଖ ଦୁଃଖ ଭିତରେ ଯେତେବେଳେ ଆମେ ଭଗବାନଙ୍କୁ ପ୍ରାର୍ଥନା କରିବା ଏବଂ ଗୁରୁ ଗୋବିନ୍ଦଙ୍କର ନାମ ନେବା ସକାଳୁ ଉଠୁଛେ ସକାଳୁ ଉଠିବା ମାତ୍ରକେ ଆମ ପରିବାର ପାଇଁ ଜଞ୍ଜାଳ ଆସିବ ଆମେ ନ ଚାହିଁଲେ ମଧ୍ୟ ଆମ ପରିବାର ପାଇଁ ଦୁଃଖ ଆସିବ ଆମେ ନ ଚାହିଁଲେ ମଧ୍ୟ କୌଣସି ନା କୌଣସି ସମସ୍ୟା ଆସିକି ପହଞ୍ଚିବ ଏ ସମସ୍ୟା ବହୁଳ ଜୀବନ ଭିତରେ ଯଦି ଆମେ କହିବା ଯେ କ'ଣ କରିବି ମୋ ପାଖରେ ତ ସମୟ ହେଉନି ମୁଁ ଭଗବାନଙ୍କୁ ଡାକିପାରିବିନି ମୋ ପାଖରେ ସମୟ ହେଉନି ମୁଁ ଭାବରେ ଭାଗବତ ଶ୍ରବଣ କରିପାରିବିନି ଆପଣମାନେ ଭଲ ଭାବରେ ଲକ୍ଷ୍ୟ କରନ୍ତୁ ମୋତେ ମଧ୍ୟ ମୋର ଜଣେ ଗୁରୁଜନ ମୋତେ କହିଥିଲେ କହିଲେ ଗୋପାଳ ଜାଣିଥା ସକାଳର କାର୍ଯ୍ୟକ୍ରମ ସକାଳର ଯେଉଁ ଆହ୍ନିକ ଯଦି ଯଥା ସମୟରେ ନ କରିବୁ ତାହେଲେ ଦିନସାରା ମଧ୍ୟ ତତେ
ତାହା କରିବା ପାଇଁ ସମୟ ହେବ ନାହିଁ। ମୁଁ ବି ଉପଲବ୍ଧି କରିଛି ଯଦି ସକାଳେ କେବେ ମୁଁ ଗୀତା ପଢ଼ିନଥିବି ତେବେ ଦିନ ସାରା ଏମିତି କାମରେ ବ୍ୟସ୍ତ ରହିଯିବି ମୁଁ ଆଉ ଗୀତା ପଢ଼ିପାରିବିନି। ସେ ମନେ ମନେ ଗାଡ଼ିରେ ଯିବାବେଳେ ହଉ କୌଣସି କାର୍ଯ୍ୟକ୍ରମ ଭିତରେ ହଉ ମୁଁ କ'ଣ କରିବି ନା ତା ଭିତରେ ମୁଁ ଗୀତା ମୋତେ ପଢ଼ିବା ପାଇଁ ପଡ଼ିବ। କିନ୍ତୁ ଆଉ ମୁଁ ଗୀତାକୁ ଖୋଲିକି ପଢ଼ିବାକୁ ତା ଭିତରେ ସମୟ ହେବ ନାହିଁ। କାହିଁକି ନା ଯେତେବେଳେ ଯେଉଁ କାର୍ଯ୍ୟ କରିବା ଉଚିତ ଆପଣ ସକାଳୁ ଉଠିଲେ ଯଦି ବ୍ରଶଟି ନ କରିବେ ଆପଣ ଅଫିସରେ କିମ୍ବା ବିଲରେ ଯାଇ କ'ଣ ବ୍ରଶ କରିପାରିବେ? କରିହେବ ନାହିଁ। ଆଉ ନ କରିଲେ ମଧ୍ୟ ଆପଣ ଭଲ ଲାଗିବନି। କାହିଁକି ନା ଆପଣଙ୍କର ଏହା ଗୋଟେ ଅଭ୍ୟାସରେ ପରିଣତ ହୋଇଯାଇଛି। ସକାଳୁ ଉଠି ମାନେ ମୁହଁ ଧୋଇବି, ଟିକେ ବାଥରୁମ୍ ଯିବି, ଟିକେ ବ୍ରଶ କରିବି। ଇଏ ହେଉଛି ଜୀବନଚର୍ଯ୍ୟାର କଥା। ଆଉ ସେହିଭଳି ଭାବରେ ଆମ ପ୍ରତିନିତ୍ୟ ନୈମିତ୍ୟ ଜୀବନଚର୍ଯ୍ୟାରେ ଯେତେବେଳେ ଆମେ ଭାବରେ ଭାଗବତକୁ ଆମେ ସଂଶ୍ଲିଷ୍ଟ କରିଦେବା, ଗୁରୁଙ୍କର ମନ୍ତ୍ରକୁ ସଂଶ୍ଲିଷ୍ଟ କରିଦେବା, ଇଏ ସବୁ କଥା ଯେତେବେଳେ ଆମେ ଆମ ଜୀବନଚର୍ଯ୍ୟାରେ ଯୋଡ଼ିଦେବା ସେତେବେଳେ ମଧ୍ୟ ଆମ ଜୀବନରେ ଆନନ୍ଦ ଆପେ ଆପେ ଆସିଯିବ। ଅନେକ କୁହନ୍ତି କ'ଣ କରିବି, ଜୀବନରେ ତ ଦୁଃଖ ପଡ଼ିଛି, କ'ଣ କରିବି, ମୋ ପୁଅ ତ ମୋତେ ପଚାରୁନି, କ'ଣ କରିବି, ଅଭାବ ପଡ଼ିଯାଇଛି। ତ ସେଇମାନେ ଥରଟିଏ, ମାତ୍ର ଥରଟିଏ ଆପଣ ବିଚାର କରିବେ, ଆଜି ମୋର ବୟସ ହୋଇଯାଇଛି ବୋଲି ମୁଁ ଆଜି ଚିନ୍ତା କରୁଛି ମୋ ପୁଅ ପଚାରୁନି କିମ୍ବା ମୋ ଝିଅ ପଚାରୁନି। କିନ୍ତୁ ମୋର ଯେତେବେଳେ ଯୌବନର ଅବସ୍ଥା ଥିଲା, ମୋର ଯେତେବେଳେ ଶକ୍ତି ସାମର୍ଥ୍ୟ ଥିଲା, ସେତେବେଳେ ମୁଁ କ'ଣ ଗୋଟିଏ ଭୋକିଲା ମଣିଷକୁ ଖାଇବାକୁ ଦେଇଛି? ମୁଁ କେତେବେଳେ କାହାକୁ ଟିକେ ଦାନ କରିଛି? ଏକଥାକୁ ମଧ୍ୟ ଆମକୁ ଚିନ୍ତା କରିବା ପାଇଁ ପଡ଼ିବ। ଯଦି ଏକଥା ଆମେ କରିନାହିଁ, ଏକଥା ଆମେ ନ କରିକି କେବଳ ଯଦି ମୋ ପୁଅ ମୋ ଝିଅକୁ କେବଳ ମୋ ଝିଅ ମୋ ପୁଅ ପାଇଁ କେବଳ ଚିନ୍ତା କରିଛି, କୌଣସି ଦୁଃଖୀ କୌଣସି ସମସ୍ୟା ବହୁଳ ଜୀବନ ପାଖରେ ମୁଁ ଯଦି ପହଞ୍ଚି ପାରିନାହିଁ, ତା'ର ସେବା ଟିକେ କରିପାରିନାହିଁ, ତାହେଲେ ମୋ ଜୀବନର ଦୁଃଖ ସମୟରେ ତାହେଲେ କିଏ ମୋତେ ସେବା ଦେବ? ମୋ ଜୀବନର ସମସ୍ୟା ଭିତରେ କିଏ ମୋ ପାଖରେ ଆସିକି ଛିଡ଼ା ହେବ? କାରଣ ମୋର ପା ଯୌବନ ଅବସ୍ଥାରେ ମୁଁ ପା କାହାକୁ ସହଯୋଗ କରିନି। କିନ୍ତୁ ଆମେ ଖାଲି ସେହି ସମୟରେ ଖାଲି କହିଦେଉଛେ କ'ଣ କରିବି, ମୋ ପୁଅକୁ ଏତେ କଥା କରିଥିଲି, ମୋ ପୁଅ ମୋତେ ପଚାରୁନାହିଁ। ପ୍ରିୟ ସଜ୍ଜନ, ଏଇଥିପାଇଁ କହୁଛି ଯେ ଆଜିର ଯୁବପିଢ଼ିମାନଙ୍କ ପାଇଁ, ଆଜିର ଛୋଟ ଛୋଟ କୁନି କୁନି ପିଲାମାନଙ୍କ ପାଇଁ ଏସବୁ କଥାର ଆବଶ୍ୟକତା ଅଛି। ଆମେ ଭାଗବତ ଦେଖିବା, ରାମାୟଣ ଦେଖିବା, ଗୀତା ଦେଖିବା, ସବୁ କଥା ଭିତରେ ଗୋଟିଏ କଥା ହିଁ ମୂଳ ସାରାଂଶ ରହୁଛି ବ୍ୟବହାରିକ ଜ୍ଞାନ। ବ୍ୟବହାରିକ ଜ୍ଞାନକୁ ଶିଖେଇବା ପାଇଁ, ଧର୍ମ କ'ଣ ଅଧର୍ମ ଶିଖେଇବା ପାଇଁ ଗୀତା ଭାଗବତ ରାମାୟଣ ବେଦ ଉପନିଷଦ ସବୁକିଛି ଲେଖାଯାଇଛି। ଯେଉଁ କଥାକୁ ଆପଣ ଶ୍ରବଣ କରିବା ଦ୍ୱାରା ଆପଣ ଉପଲବ୍ଧି କରିପାରିବେ। ଗୋଟିଏ ଚନ୍ଦନପୁର ଗୋଟିଏ ଗ୍ରାମ ଥିଲା, ସେ ଗାଁରେ ଜଣେ ଜମିଦାର ଥିଲେ, ତା ନାଁ ହେଉଛି ଦୀନନାଥ, ବହୁ ଧନୀଶାଳୀ। ସ୍ୱାମୀ ସ୍ତ୍ରୀଙ୍କର କୌଣସି ପୁତ୍ର କନ୍ୟା କିଛି ନଥିଲା। ସେ ଲୋକଙ୍କର କଥାକୁ ନିକ୍ଷେପ କରନ୍ତି, କେତେ ଲୋକମାନେ କହିବେ ଏଇରେ ତାର ପୁଅ ନାହିଁ, ତାର ସନ୍ତାନ ନାହିଁ, ସେ କଥାକୁ ସିଏ ତାଙ୍କ କାନ ଭିତରେ ସିଏ ତାହା ପ୍ରବେଶ କରନ୍ତି ନାହିଁ। କିନ୍ତୁ ସିଏ ଗୋଟିଏ କଥାକୁ ପ୍ରବେଶ କରନ୍ତି, କ'ଣ ନା ମୁଁ ଜୀବନରେ ଆମେ ଧର୍ମ ଅର୍ଜନ କରିବୁ। କାହିଁକି ଧର୍ମ ଏକ ପୋତ ଗଢ଼ିଛନ୍ତି ବିଧି କରିବାକୁ ଏହି ସଂସାର ବାରିଧି ଧର୍ମ ଏକ ପୋତ ଗଢ଼ିଛନ୍ତି ବିଧି କରିବାକୁ ଏହି ସଂସାର ବାରିଧି ଇଏ ଧର୍ମ ଏକ ପୋତ ଗଢ଼ିଛନ୍ତି ବିଧି ଗଢ଼ିଛନ୍ତି ଯେଉଁ ବିଧିର ବିଧାନ ପାଇଁ, ଯେଉଁ ବିଧିର ଆଦର୍ଶରେ ରାମଚନ୍ଦ୍ରଙ୍କୁ ମଧ୍ୟ ଜଙ୍ଗଲକୁ ଯିବାକୁ ପାଇଁ ପଡ଼ିଥିଲା, ଏଇ ବିଧିର ଆଦର୍ଶରେ ଭଗବାନ କୃଷ୍ଣଙ୍କୁ ମଧ୍ୟ ବନ୍ଦୀଶାଳାରେ ଜନ୍ମ ହେବାକୁ ପଡ଼ିଥିଲା। ଇଏ ହେଉଛି ବିଧିର ନିର୍ଦ୍ଦିଷ୍ଟ ନିୟମ,
जो विधिर नियम कहीं बाहरी पारे तुम्हें क्या गोटे चापुड़ पकईच मान तुम पचरे दस टे चापुड़ आसिक पहुँच ये हूँ विधि नियम ये कई पर पारे ना ये भगवान निजे से पारी पारि ना भगवान कहीं आपनी आचरी पर कारण सी निजे आचरण करेंगे और अन्य को शिखेबे तेनाली भोगा भोग भोग पड़ी नचे प्रभु रामचंद्र 14 वर्ष जंगल जा न था कि प्रभु कृष्ण से बंदीशाला भितर जन्म हो न था कि भगवान नृसिंह स्तंभ भितर आविर्भाव हो न था भगवान ये धरा पृष्ठ आसी ए संसार प्रति नियम भितर विधि विधान भितर जा जमीदार कौन सी संतान सन्तति पाखे न था तथापि मन भितर बहुत आनंद थाए कहीं से माने प्रतिदिन अन्य को दान करते प्रति दुखी मनीष पाखे पहुँची जाती दुखी मनीष को टे दान करती दीननाथ बा कि सुंदर नाम दीननाथ ता ना दीन मानकर सी नाथ ही होता जमीदार जनक से चंदनपुर ठार आरंभ करी आखपाख जिते अंचल जो गरीब लोक मैंने समस्त कि दान करते समस्ते प्रशंसा करती बा कि सुंदर लोक जमीदार हेले भितर अहंकार ना गर्व ना किसी ना दिन दिन गढ़ी चलला समय गढ़ सहित बयस गढ़ी चलला धन धीरे धीरे सरी चलला दान करू करू सर्वस्व दान करदे एमती कि स्वामी स्त्री जनक भिकारी होगले खावाक ना पाखरे खावाक ना कि दान से कर चलिए जिते दान कर चलिए आज पाखरे किसी ना आज नीरवरे स्तब्ध हो कि दिज बसुं कौन खाइबा खाइबापी आम पाखे कि स्वामी कौन दीननाथ कौन देख आम कहीं मन दुख करा दान करे बड़ पुण्य अर्जन करे आम जीवन पुण्य आम पाखे अच्छी धर्म रूपक पुण्य धर्म रूपक धन आम पाखे अच्छे आम कहीं भय करवा राजा जड़े राजा डुंगुरा सेपटे बजो था डुंगुरा बजे की से कहू था जो परिचारिका मान था जो सैन्य मान था डुंगुरा बजे कहू था जी धर्म अर्जन करी धर्म प्रति बदल रे राजा तांकु अनेक पुरस्कार देवे कि राजा पुण्य किणवार अच्छी धर्म करना तो पुण्य सृष्टि हम राजा किंतु पुण्य किणवे किए से पुण्य बिक स्त्री कह दीननाथ को स्वामी कहे कहला ये देखुचो ना कह कौन कहला बर्तमान राजा कौन से पुण्य किणवे आम तो ये दान करे धर्म करें कि पुण्य कले हेनी आम कम से बचिले सीना आम कौन पुण्य करवा कि दान करवा कहे से दिन स्वामी स्त्री दिजक जी दिन जमीदार थिले दान करी करी आज भिकारी खायापाई किसी ना अन्य ठारू चारिपट रुटी मागिके आनी थिले कहीं ना राजा पाखक जी एत दूर बाट जीवे बाटर काल कौट भोक हम स्वामी चारिपट रुटी पानी तांका हाथ रे दे थांती स्वामी चली चली गले माने दीननाथ चली चली गले राजा पाखक जी पुण्य बिक्री करने पुण्य बदल कि पुरस्कार माने कि धन पाइले पर चल मनीष अभाव तार स्वभाव नष्ट जाए से अभाव पड़ी बोली आज ताकि स्वभाव टी नष्ट आभावटा पड़ी आ जमीदार थिले ना आज तक स्वभाव नष्ट अभाव जी दिने अन्य को दान करुले आज सीए अन्य पाखरे हाथ पाती जा पुण्य को बिक्री करने जाटे जाऊ जाऊ एक चिंता करू करू आज से दीननाथ गोटे वृक्ष मूल में गोटे बड़ बर गच मूल शे विश्राम
ଉଠିକି ଖାଇବେ ପୁଣି ଚାଲିବେ। ଉଠିକି ଯେତେବେଳେ ସିଏ ରୁଟି ଖୋଲିଛନ୍ତି ଗୋଟିଏ କୁକୁରଟିଏ ତା ସହିତ କିଛି ଚାରି ପାଞ୍ଚ ଜଣ ଛୋଟ ଛୋଟ ମାନେ ଛୁଆ କୁକୁର ଛୁଆ ସାଙ୍ଗରେ ଆସୁଛନ୍ତି ଆସିକି ଛିଡ଼ା ହେଇକି ଅନେଇଛନ୍ତି। ଦିନରେ ଦେଖିଲେ କହିଲା ଆହା ହା କେତେ ଦୁର୍ବଳ ଦେଖାହେଉଛି। ଛୁଆ ଜନ୍ମ କରିବା ପରେ କୁକୁରଟି ଦୁର୍ବଳ ହେଇଯାଇଛି ବୋଧେ ଖାଇବା ପାଇଁ କିଛି ବୋଧେ ମାଗୁଛି। ଦୁଇପଟ ରୁଟି ଦେଲେ ଖାଇବା ପାଇଁ ଦୁଇପଟ ରୁଟି ଦେବାରୁ କୁକୁର ଚଟାପଟ ଖାଇଦେଲା ପୁଣି ଅନେଇଲା କାହିଁକି ନା ତାର ମଧ୍ୟ ପାଞ୍ଚ ପାଞ୍ଚଟି ଛୁଆ ଅଛନ୍ତି। ଦିନନାଥ ଦେଖି ବିଚାର କଲା କଲା ନା ନା ସିଏ କ'ଣ କଲେ ନା ଆଉ ଯେଉଁ ଦୁଇପଟ ରୁଟି ଦେଲେ ତାକୁ ଦେଇଦେଲେ ଚାରିପଟ ରୁଟି ଆଙ୍କି ସେ କୁକୁରକୁ ଦେଲେ କୁକୁର ତାର ଚାରିପଟ ରୁଟି ଖାଇଦେଲା। ଖାଇଦେଇକି ଆନନ୍ଦରେ ସେ କୁକୁରଟି ପଳେଇଲା। ଦିନନାଥ ସେଦିନ ପାଣି ପିଇ ଦେଇକି ରାଜାଙ୍କ ରାଜଭବନ ଆଡ଼କୁ ଚାଲିଲେ। ଯାଇକି ରାଜଭବନ ପାଖରେ ପହଞ୍ଚିଗଲେ ସମସ୍ତେ କହୁଥାନ୍ତି ଇଏ ମୁଁ ଏହା ଦାନ କରିଛି ମୁଁ ସେୟା ଦାନ କରିଛି ମୁଁ ଏତେ ପୁଣ୍ୟ ବିକ୍ରି କରିବି। ରାଜା ମନା କରୁଥାନ୍ତି ତାପରେ ପାଳି ପଡ଼ିଗଲା ଦିନନାଥଙ୍କର। ଦିନନାଥଙ୍କୁ ଯେତେବେଳେ ପଚରାଗଲା ହେ ଦିନନାଥ ତୁମେ ତୁମ ଜୀବନରେ କ'ଣ ପୁଣ୍ୟ ଅର୍ଜନ କରିଛ କୁହ ମୁଁ ସେ ପୁଣ୍ୟକୁ କିଣିବି। ଦିନନାଥ ହସି ହସି କହିଲା କହିଲେ ମୁଁ ମୋ ଜୀବନରେ ବହୁତ ପୁଣ୍ୟ ଅର୍ଜନ କରୁଛି ମୁଁ ବହୁତ ପୁଣ୍ୟ କରୁଛି। କହିଲେ କ'ଣ କରିଛ ନା ମୋ ଗାଁରେ ସେ ଗୋଟେ ସ୍କୁଲ ଘର କରିଥିଲି ସେ ତାଙ୍କୁ ଦାନ ଦେଇଥିଲି ତାଙ୍କର ଦରକାର ଥିଲା ତାଙ୍କୁ ଦେଇଥିଲି ତାଙ୍କ ଝିଅ ବାହାରୁ ଆର କରିଥିଲି ସବୁଗୁଡ଼ା କହିଚାଲିଲେ। ରାଜା କହିଲେ ହସିକି କହିଲେ ଇଏ ପୁଣ୍ୟକୁ ମୋର କିଣିବାର କିଛି ଆବଶ୍ୟକ ନାହିଁ ଇଏ ପୁଣ୍ୟ ମୁଁ କିଣିବି ନାହିଁ ଆମର ଦରକାର ନାହିଁ ଆପଣ ଆସିଥିଲେ ଆପଣ ଯାଆନ୍ତୁ ଇଏ ପୁଣ୍ୟ କିଣିବିନି। ରାଜାଙ୍କ କାନରେ ଜଣେ ଆସିକି କହିଲେ ଗୁପ୍ତଚର ଆସିକି କହିଲେ କାରଣ ବଡ଼ ବଡ଼ ରାଜା ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ତାଙ୍କ ପାଖରେ ଗୋଟେ ଗୁଇନ୍ଦା ବିଭାଗ ଥାଆନ୍ତି ଯିଏକି ସବୁ କଥାକୁ ସେ ସବୁ କଥାକୁ ମାନେ ତଳ ସ୍ତରରୁ ସାଧାରଣ ଲୋକଙ୍କର କଥାକୁ ତାଙ୍କ ପାଖରେ ପହଞ୍ଚାଇ ପାରନ୍ତି। କେଉଁଠି କ'ଣ ଘଟିଲା ତାକୁ ମଧ୍ୟ ଯାହା ଆମ ପାଖରେ ଅଜଣା ଥାଏ ତାଙ୍କ ପାଖରେ ଜଣା ଥାଏ। ସେଦିନ ରାଜାଙ୍କ ପାଖରେ କାନରେ ଖୁସି ଖୁସି କହିଦେଲେ। ରାଜା କହିଲେ ରୁହ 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 ତୁମେ ଯାଉଛ କୁଆଡ଼େ ଦିନନାଥ ମୁଁ ତୁମର ପୁଣ୍ୟକୁ କିଣିବି ଆଉ ତୁମ ପୁଣ୍ୟ ମୋତେ ଦିଅ ଯେଉଁ ପୁଣ୍ୟ ବଦଳରେ ମୁଁ ମୋ ରାଜ୍ୟକୁ ମଧ୍ୟ ଦେବି। ରାଜାଙ୍କର କଥା ଶୁଣି ଦିନନାଥ ଆଶ୍ଚର୍ଯ୍ୟ ହେଇଗଲେ ଆରେ କି କଥା ମୁଁ ଏତେ ଏତେ କାର୍ଯ୍ୟ କରିଛି ସବୁ କଥା ତ କହିଲି ମୋର ତ ସବୁଟା ମନେ ରହିଛି ତାହେଲେ ଏଭଳି କେଉଁ କାର୍ଯ୍ୟ ଯେ ଯେଉଁଥିପାଇଁ ରାଜା କହୁଛନ୍ତି ତାଙ୍କର ରାଜ୍ୟକୁ ଦାନ କରିଦେଲେ ମଧ୍ୟ ସେ ପୁଣ୍ୟର ମୂଲ୍ୟ ଏତେ ରହିଛି। ରାଜାଙ୍କୁ ହାତ ଯୋଡ଼ିକି ପଚାରୁଛନ୍ତି କହିଲେ କ'ଣ ମୁଁ ସେ ପୁଣ୍ୟ କରିଛି ମୁଁ ତ କାହିଁ ମୋ ଆଖି ଆଗରେ ସେମିତି ଦେଖାହେଉନି ଯାହା ଜାଣିଥିଲି ମୁଁ ଆପଣଙ୍କୁ କହିଦେଲି। କହିଲେ ତୁମେ ବାଟରେ ଆସିବା ବେଳେ ବର ଗଛ ମୂଳରେ ରୁଟିକୁ ଯେତେବେଳେ ଖୋଲିଲ ଖାଇବା ପାଇଁ ଯେଉଁ ଭୋକିଲା କୁକୁରଟିକୁ ତୁମେ ଚାରିପଟ ରୁଟି ଖାଇବାକୁ ଦେଲ ନିଜେ ନ ଖାଇକି ଭୋକିଲା ଆସିଲ ଗୋଟେ ଭୋକିଲା ହୃଦୟର କଥା ଗୋଟିଏ କଥା କହି ନ ପାରୁଥିବା ଅସହାୟ ଗୋଟିଏ କୁକୁର କୁକୁରଟି ସିଏ ମଧ୍ୟ ମାଟି ତା ପାଖରେ ଛୋଟ ଛୋଟ ପିଲାମାନେ ଥିଲେ ତ ସେଇ କୁକୁରଟି ଭୋକିଲା କୁକୁରଟିର କଥାକୁ ତୁମେ ଯେହେତୁ ବୁଝିପାରିଛ କଥା କହି ନ ପାରୁଥିବା କୁକୁରଟିର କଥା ଯେହେତୁ ବୁଝିପାରିଛ ତେଣୁକରି ତାର ପୁଣ୍ୟର ବଳ ଏତେ ଯେ ତାକୁ କେହି ମଧ୍ୟ ଗଣିପାରିବେ ନାହିଁ ଆଉ ତୁମେ ଯେତିକି ପୁଣ୍ୟ କରିଛ ଅନ୍ୟକୁ ଦେଖେଇବା ପାଇଁ ଜଣେଇବା ପାଇଁ ତୁମେ ବୋଧରେ ମନରେ ଅଛି ତୁମେ କହିପାରୁଛ ମୁଁ ଏଇ ପୁଣ୍ୟ କରିଛି ଏଇ ପୁଣ୍ୟ କରିଛି ଏଇ ପୁଣ୍ୟ କରିଛି ଜୀବନ ସାରା ଯାହା ଯାହା ପୁଣ୍ୟ କରିଛି ତୁମେ କହୁଛ ମୁଁ ଦାନ ଏଇଆ ଏଇଆ କରିଛି ତୁମେ ଅନ୍ୟକୁ ଜଣେଇବା ପାଇଁ ନିଜେ ଜାଣିବା ପାଇଁ ଏସବୁ କଥା କରିଛ ଏସବୁ କଥା ତୁମ ଭିତରେ ମନରେ ଅଛି କିନ୍ତୁ ତୁମେ ଯାହା ଦେଇଛ ଯାହା ଦାନ କରିଛ ତାକୁ ମନେ ରଖିନାହ ସେଇ ପୁଣ୍ୟର ମୂଲ୍ୟ ହେଉଛି ଏତେ ବଡ଼। ଜମିଦାର ଜଣକୁ ହାତ ଯୋଡ଼ିଦେଲେ କହିଲେ ଏ ମୁଁ ପରା ଭିକାରୀ ହେଇଛି ଦାନ କରି କରିକା ମୁଁ ଭିକାରୀ ହେଇଛି ଆଉ ଯଦି ମୁଁ ଆଜି ମୋ ଜୀବନରେ ଶେଷ ସମୟରେ ଯଦି ଏଇ ଟିକକ ଧର୍ମ ଏଇ ଟିକକ ପୁଣ୍ୟ କରିଛି ତାକୁ ଆଉ ମୁଁ ବିକିବାକୁ ଚାହୁଁନାହିଁ। ରାଜା ଆଶ୍ଚର୍ଯ୍ୟ ହେଇଗଲେ ଜମିଦାରଙ୍କର କଥା ଶୁଣି
ଜମିଦାର ମଧ୍ୟ ନିଜକୁ ସୌଭାଗ୍ୟବାନ ମନେ କରୁଛନ୍ତି, କହିଲେ ପ୍ରଭୁଙ୍କର କୃପାରୁ ମୁଁ ସାରା ଜୀବନରେ ଏତେ ଏତେ ଦାନ କରିଥିଲି, ଭିକାରୀ ହେଇଥିଲି, କିନ୍ତୁ ପୁଣ୍ୟ ଅର୍ଜନ କରିପାରିନଥିଲି। ଆମ ସଂସାରରେ, ଆମ ଜୀବନଚର୍ଯ୍ୟାରେ, ଏଇ ସମାଜ ଭିତରେ ମଧ୍ୟ ଏଇଭଳି ଅନେକ ଘଟୁଛି। ଆମେ ଅନେକ ଟଙ୍କା ଖର୍ଚ୍ଚ କରିଦେଉ, କିନ୍ତୁ ସେ ଦାନରେ କିଛି ମୂଲ୍ୟ ନଥାଏ। ପୁଣି ଏମିତି କିଛି ଦାନ କରିଥାଉ, ଟଙ୍କାଟିଏ ମଧ୍ୟ ବୁଝୁ। ଆମେ ଜଣେ ଭୋକ ଲାଗୁନଥିବ, ତାଙ୍କୁ ନେଇ ଯଦି ଏତେ ଏତେ ବଡ଼ ସର୍ବତ ଦେଇକି ଦେବା, କିଛି ମୂଲ୍ୟ ଅଛି? କିଛି ମୂଲ୍ୟ ନାହିଁ। କିନ୍ତୁ ଗୋଟେ ଭୋକିଲା ମଣିଷ ମୁହଁରେ ଯଦି ଟିକିଏ ଖାଦ୍ୟ ଦେବା, ମୁଠେ ବଞ୍ଚିବା ପାଇଁ ଖାଦ୍ୟ ମୁଠେ ଦେବା, ତେବେ ଯାଇକି ସେ ଖାଦ୍ୟର ମୂଲ୍ୟ ରହିବ। ତେଣୁକରି ଧର୍ମ ହଉ ସେଇଆ, ଧର୍ମ ଏକ ପୋତ ଗଢ଼ିଛନ୍ତି ବିଧି ତରିବାକୁ ସଂସାର ବାହିରେ। ଧର୍ମ ଏକ ପୋତ ଗଢ଼ିଛନ୍ତି ବିଧି ତରିବାକୁ ସଂସାର ବାହିରେ। ତେଣୁ ଆମ ପରିଚର୍ଯ୍ୟା, ଆମ ଜୀବନଚର୍ଯ୍ୟାରେ ଆମେ ଘର ଭିତରେ ଥିବା ଛୋଟ ଛୋଟ ପିଲାମାନଙ୍କୁ ଧର୍ମର ଶିକ୍ଷା ଦେବା। ସେଦିନ ମା ସୁନୀତି ପୁତ୍ର ଧ୍ରୁବଙ୍କୁ ଧର୍ମର ଶିକ୍ଷା ଦେଇଥିଲେ, ଗୋଟେ ଧର୍ମର ବଳୟ ସେଇ ସୃଷ୍ଟି ହେଇଥିଲା। ଆପଣ ହଜାର ହଜାର ଟଙ୍କା, ଲକ୍ଷ ଲକ୍ଷ, କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି, କିନ୍ତୁ ଯାହା ପାଇଁ ରୋଜଗାର କରୁଛନ୍ତି, ତା ପାଇଁ ଧର୍ମ ରୂପକ ଧନକୁ ସଞ୍ଚୟ କରିବାକୁ ପ୍ରଚେଷ୍ଟା କରନ୍ତୁ। ଏବଂ ଭାଗବତ ସୁନ୍ଦର ଭାବରେ କହୁଛନ୍ତି, ଆଜି ଭାଗବତରେ କ'ଣ କହୁଛନ୍ତି? ଧ୍ରୁବର ବଂଶେ ରାଜା ବେଣ ଦେଖି ତା ହାର ଦୁଷ୍ଟ ପଣ ଗୋବିନ୍ଦ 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 ଜଣେ ପୁଣ୍ୟାତ୍ମାଙ୍କର କଥା। ଆମେ ଯେଉଁ ଧ୍ରୁବଙ୍କର କଥା ପଢ଼ୁଥିଲେ, ସେ ଧ୍ରୁବଙ୍କର ବଂଶରେ ବେଣ ନାମକ ଗୋଟିଏ ପୁତ୍ର ଜନ୍ମ ହୋଇଥିଲେ, ଯେଉଁ ବେଣଙ୍କର ବାପା ହେଉଛନ୍ତି ଅଙ୍ଗ। ସେଇ ଅଙ୍ଗ ପୁତ୍ର ପାଇଁ, ମାନେ ପୁତ୍ର ବେଣଙ୍କ ପାଇଁ ଜଙ୍ଗଲକୁ ଗଲେ। ଦେଖନ୍ତୁ, ଅଙ୍ଗ ହେଉଛନ୍ତି ଜଣେ ରାଜା, ତାଙ୍କର ପୁତ୍ର ହେଉଛନ୍ତି ବେଣ। ଆମେ ତାଙ୍କ ପ୍ରସଙ୍ଗ ଭଲ ଭାବରେ ଶୁଣିବା। ଜଣେ ପୁତ୍ର ପାଇଁ, ଜଣେ ପୁତ୍ର ଯଦି ଅସାମାଜିକ ହୁଏ, ତା ପାଇଁ ତା ବାପା କ'ଣ କରିବ? ସେ ଗୃହକୁ ପରିତ୍ୟାଗ କରିଯିବ। ଏଠି ଜଣେ ରାଜା ମଧ୍ୟ, ଆମେ ଆମେ ବର୍ତ୍ତମାନ ଶୁଣୁଛେ କ'ଣ ଭାବରେ ଭାଗବତ, ଆମେ ଭାବୁଛେ ଯେ ଆମ ଏ କଳିଯୁଗରେ ମାନେ ପୁତ୍ରର ଅତ୍ୟାଚାର ହେଉଛି। ଦେଖିବେ ଆପଣ ଯେଉଁମାନେ ମାଳିକା ପଡ଼ୁଥିବେ, କଳିଯୁଗରେ ଏହା ହେବ, ସେ ହେବ। ଏଠି ଭାଗବତ କହୁଛନ୍ତି ଯେ ତମେ ଭାବୁଛ ଯେ ଏଇ କଳିଯୁଗରେ ଏମିତି ହେଉଛି, ନା, ଇଏ ଦ୍ୱାପର ଯୁଗରେ ମଧ୍ୟ ଏଇଭଳି ଘଟଣା ଘଟୁଛି, ତୃତୀୟା ଯୁଗରେ ମଧ୍ୟ ଏଇଭଳି ଘଟଣା ଘଟୁଛି। କିନ୍ତୁ ଧର୍ମକୁ ଆଧାର କରିବା ଦରକାର, ଆମକୁ ଶିକ୍ଷା ଦେବା ପାଇଁ କହୁଛନ୍ତି। ଯଦି ଗୋଟେ ପୁତ୍ରଟିଏ କୁସଂସ୍କାରୀ ହେଇଗଲା, ତେବେ ପିତାର ମଧ୍ୟ ଭାଗ୍ୟ ଦୁର୍ଭାଗ୍ୟ ଦୁଇଟା କଥା। କାହିଁକି ଏଠି ଭାଗବତରେ କହିବେ, ଆଲୋଚନା କରିବେ କ'ଣ? ଯେଉଁ ବାପାଟି କେବଳ ପୁତ୍ର ପୁତ୍ର ମୋହାନ୍ଧ ହେଉଥିଲା, ଭଗବାନଙ୍କୁ ଟିକେ ଡାକୁନଥିଲା, ଯଦି ତା ପୁତ୍ରଟି ଯଦି କ'ଣ ଖରାପ ହେଲା, ପିତାଙ୍କୁ ଭୁଲ ବ୍ୟବହାର ଦେଖେଇଲା, ପିତାଙ୍କର ଗୋଟିଏ ଭାଗ୍ୟ ସୃଷ୍ଟି ହେଲା, କ'ଣ ନା ତାର ପରିବାର ଠାରୁ ମୋହ ମାୟା ତୁଟିଯିବ ଏବଂ ସିଏ ଅଧିକରୁ ଅଧିକ ଭଗବାନଙ୍କୁ ବିଶ୍ୱାସ ଏବଂ ଭରସା କରିବ। ଆଉ ଯେଉଁ ପୁତ୍ରଟି କୁସଂସ୍କାରୀ ହେଉଛି, ତା ପାଇଁ ମଧ୍ୟ ଶିକ୍ଷା ଆସିଲା କ'ଣ ନା, ପୁତ୍ର କୁସଂସ୍କାରୀ ହେଲେ ତା ପାଇଁ କ'ଣ ଫଳ ମିଳୁଛି, କାରଣ ସେ ମଧ୍ୟ ଭବିଷ୍ୟତରେ ପିତା ହେବ।
ତେଣୁ ଏ କଥାକୁ ଆମେ ଆଧାର କରିକି ଆମ ଶାସ୍ତ୍ରକୁ ଆମ ଭାଗବତଙ୍କୁ ଆମ ଜୀବନଚର୍ଯ୍ୟାରେ ଆଗାମୀ ଭବିଷ୍ୟତ ପାଇଁ ମୋର ପ୍ରତିଟି ଯୁବପିଢ଼ିମାନଙ୍କ ପାଇଁ ମୋ ଭାଗବତ ଭାବରେ ଭାଗବତରେ ଗୋପାଳ ଆପଣମାନଙ୍କୁ କ'ଣ କହିବ ତମେ ଆସନ୍ତା କାଲି ଠିକ ଏହି ସମୟରେ ଶ୍ରବଣ କରିବା ଯେ ଧ୍ରୁବଙ୍କର ବଂଶରେ ଯେଉଁ ଅଙ୍ଗ ଜନ୍ମ ହୋଇଥିଲେ ବେଣ ଜନ୍ମ ହୋଇଥିଲେ ସେ କ'ଣ କଲେ। ତେଣୁ ପ୍ରିୟ ସଜ୍ଜନ ସେହି କଥାକୁ ଆମେ ଶ୍ରବଣ କରିବା ଯେଉଁ କଥା ଦ୍ୱାରା ଆମ ପିଲାମାନେ ହସି ଉଠିବେ, ଆମ ପରିବାର ହସି ଉଠିବ ଏବଂ ଆମ ସଂସାର ହସି ଉଠିବ ଏବଂ ଆମେ ଆନନ୍ଦରେ କହି ଉଠିବା ଭଜମନ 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 ଭଜୁଠାରେ ଭାଗବତ କଥା ତୁଣ୍ଡେ ଗାଇ ମୁଣ୍ଡେ ବୋଳି ଅରୁଥାରେ ବ୍ୟଥା ତୁଣ୍ଡେ ଗାଇ ମୁଣ୍ଡେ ବୋଳି ଅରୁଥାରେ ଭଜମନ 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 ଭଜୁଠାରେ ଭାଗବତ କଥା ତୁଣ୍ଡେ ଗାଇ ମୋ